ହାଏ ସାଙ୍ଗମାନେ, ସମସ୍ତଙ୍କୁ ଜାଗରର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଯାଇଥିଲି ମନ୍ଦିର। ଦେଖନ୍ତୁ ମନ୍ଦିରରେ କେତେ ଭିଡ଼। ମୁଁ ଏଥିରେ କ'ଣ ଦୀପ ଜାଳିବି ଦେଖିକି, ଆଉ କେଉଁଠି ବି ଜାଗା ବି ନାହିଁ ମୁଁ ମନ୍ଦିରରେ ବସିକି ବି ଦୀପ ଜାଳିବାକୁ। ପୁରା ପ୍ରବଳରୁ ପ୍ରବଳ ଲୋକ। ତାପରେ ଟିକେ ନାକୁ ଠିଆ ହେଲି, ଦେଖିଲି କେଉଁଠି ବି ଜାଗା ପାଇଲିନି। କହିଲି ଚାଲ ପଳେଇବା ଟିକେ ଫଟୋ ଉଠେଇକି। ସବୁଆଡ଼େ ନା ପ୍ରବଳ ଲୋକ ସବୁ ମନ୍ଦିରରେ। ମୁଁ ଲେଟ୍କୁ ଟିକେ ଯାଇଥିଲି ହେରି, ସେଥିପାଇଁ ଟିକେ ପ୍ରବଳ ଲୋକ ଯାଇଥିଲେ। କିନ୍ତୁ ଠାକୁରଙ୍କୁ ବି ଦେଖିପାରିଲିନି ବି କିଛି ବି କରିପାରିଲିନି। ସେଇଠି ବି ପ୍ରବଳ ଲୋକ, ଯୁଆଡ଼େ ଦେଖିଲା ଆସି ସବୁଆଡ଼େ ପ୍ରବଳ। ତାପରେ ମୁଁ ବେଢ଼ା ଚାରିପଟେ ସବୁ ବୁଲିକି ପଳେଇ ଆସିଲି। ଆଉ ଦେଖନ୍ତୁ ପୁରା ଏତେ ଲୋକ ଯେ ଆଉ କହିବା କଥା ନାହିଁ। ହେଲେ ହଉ ଚାଲ ପଳେଇବା ଏଥର, ଆଉ କ'ଣ କରିବା? ଲୋକ ଯେତିକି ଅଛନ୍ତି ନାଇଁ, ପାର ବି ହେଇକି ଆସିପାରିବନି। ପ୍ରବଳ ଲୋକ ଏଇ ମନ୍ଦିରରେ ଏତେ ଯେ। ତାପରେ ମୁଁ ଟିକେ ବାହାରକୁ ଆସିଲି ହେରି। ବାହାରେ ତ ଯେହେତୁ ଜାଗର ଯାତ୍ରା ତ ନିହାତି ହେଉଥିବ, ଆଙ୍କର ମୁଁ ଟିକେ ଉଠିକି ଫଟୋ ଉଠେଇଦେଲୁ, ଭିଡ଼ିଓ ବନେଇଦେଲୁ। ତାପରେ ଦେଖନ୍ତୁ ପଛପଟେ ମାନେ କେତେ ବଡ଼ ହନୁମାନ ଅଛନ୍ତି, ତାଙ୍କର ମୂର୍ତ୍ତି ତିଆରି ହେଇଛି ପୁରା। ମାନେ ଆଜି ଯାତ୍ରା ହେଉଥିଲା ସେଇଠି, ଆଉ ତ ଦୀପ ତ ଜାଳି ପାରିଲୁନି। ମୁଁ ଟିକେ ଆସିଲି, ମୁଁ କହିଲି ଚାଲ ଯାତ୍ରା ଆଡ଼େ ଟିକେ ବୁଲିକି ପଳେଇବା, ଆଉ କ'ଣ କରିବା? ଆମ ପଛପଟେ ପଣା ଦିଆହେଉଥିଲା, ଯେଉଁମାନେ ସବୁ ଉପାସ କରିଥିଲେ ସେମାନେ ପଣା ପିଉଥିଲେ। ଆଉ ମୁଁ କହିଲି ଚାଲ, ଝିଅ ତ ଆସିନି, ଝିଅ ବି ଯାହାହେଲେ ତ ଗୋଟେ ଖେଳନା, ନହେଲେ ସେ କାନ୍ଦିବ। ଆଜିକାଲି ତ ଲାଇଟ୍ ବେଲୁନ୍ ପୁରା ଫେମସ୍। ତାପରେ ଆମେ ଗଲୁ, ମୁଁ କହିଲି ଚାଲ ଯିବା ସେ ଲାଇଟ୍ ବେଲୁନ୍ ପାଖକୁ, ସେ ଲାଇଟ୍ ବେଲୁନ୍ ଗୋଟେ ଆଣିବା। ତାପରେ ତା ବାବା ଗଲେ, ସେଇଠୁ ଗୋଟେ ସ୍ମାଇଲ୍ର ଲାଇଟ୍ ବେଲୁନ୍ ଆଣା ହେଲା ତା ପାଇଁ। ନା ସେଇଟା ପୁଣି 100 ଟଙ୍କା। ଯାହାକୁ ଦେଖ ସମସ୍ତେ ସେ କେଉଁଠି ଲୋକ ଥାଆନ୍ତୁ ନାହିଁ, ସେଇଠି ଲାଇଟ୍ ବେଲୁନ୍ ପାଖରେ ସମସ୍ତେ ଲୋକ। ସେଇଠି ଗୋଟେ ଲାଇଟ୍ ବେଲୁନ୍ ଆମେ ଆଣିକି ଆସିଲୁ ଭାରି 100 ଟଙ୍କାଟେ ଦେଇକି। ତାପରେ ଟିକେ ଫଟୋ ଉଠେଇଦେଲୁ। ଆଉ ଯୁଆଡ଼େ ତ ଗଲେ ଆଗ ଫଟୋ ଉଠା, ତାପରେ ଯାଇକି ଯୋଉ ଆସିଲୁ ବାଟରେ। ବାଟରେ ଆସିଲା ଟିକେ ଭିଡ଼ିଓ ବନେଇ ଦେଇଥିଲି। ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖି ନିହାତି ନିହାତି ସବସ୍କ୍ରାଇବ୍ କରିବେ। ଆପଣମାନେ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ନିଶ୍ଚୟ ଛୋଟ ଭଉଣୀଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ please. Subscribe, like, share, subscribe କେବେ କରିବା ଭୁଲିବେନି।